ନମସ୍କାର, ମୁଁ ହେଲି ସଞ୍ଜୟ କୁମାର ବିଶ୍ୱାଳ। ଚାଲନ୍ତୁ, ଆଜି କିଛି ଭଲ କାମ ଦେଖିବା। ସେଇ ଭଲ କାମରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ମହଲପାଳ ପଞ୍ଚାୟତ କାକୁଡ଼ି ଗ୍ରାମର ଅଭିମନ୍ୟୁ ବିଶ୍ୱାଳ। ତାଙ୍କଠୁ ଆଜି ଆମେ ଶୁଣିବା ସେ ତାଙ୍କ ମନ ଭିତରେ କାହିଁକି ଏଇଭଳି ଭାବ ଆସିଲା ଏବଂ ସେ କ'ଣ କରିବାକୁ ଲୋକଙ୍କୁ ଦେଖିବାକୁ ଚାହୁଁଛନ୍ତି, ସେଇ ବିଷୟରେ ତାଙ୍କଠୁ କଥା ହେବା। ଯେ କି ତାଙ୍କର କଥା ଏବଂ କାମ ଦେଖି ମୁଁ ବି ଆଶ୍ଚର୍ଯ୍ୟ ହୋଇଗଲି। ଆଜିକାଲି ଯୁବପିଢ଼ିମାନେ ଯୋଉଠି ଲୋପ ପାଇଯାଉଛି ଏଇ ପ୍ରକାର ଜିନିଷ, ପରିଷ୍କାର ପରିଚ୍ଛନ୍ନ, ଏବଂ ସିଏ ସେଇ ଜିନିଷକୁ କିଭଳି ଲୋକମାନଙ୍କ ଆଗରେ ପଦାର୍ପଣ କରିଛନ୍ତି, ସମସ୍ତେ ଦେଖି ଆଜି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯୋଉଠି ଗୋଟେ ନଳକୂଅ ଥାଉ ବା କୂଅ ଥାଉ, ପୋଖରୀ ଥାଉ ବା ପଡ଼ିଆ ଥାଉ, ରାସ୍ତା ହଉ ବା ସେ ଘର ହଉ, ସବୁ ଜାଗାକୁ ସେ କିଭଳି ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି, ତାହା ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ, ତାଙ୍କ ନିଜ ମୁହଁରୁ ଶୁଣିବା ସେ କ'ଣ ପାଇଁ ଏସବୁ କାମ କରୁଛନ୍ତି ଏବଂ ଯୁବପିଢ଼ିକି କ'ଣ ସେ ଶିଖେଇବାକୁ ଚେଷ୍ଟା କରୁଛନ୍ତି। ନମସ୍କାର, ମୁଁ ଅଭିମନ୍ୟୁ ବିଶ୍ୱାଳ। ଆକ୍ଚୁଆଲି ଜିନିଷଟା ହେଉଛି କ'ଣ ନା, ଯେତେବେଳେ ଏଇଟା ମୋ ମୋ କାମ ନୁହଁ, ଏଇଟା ସମସ୍ତଙ୍କ ପାଇଁ ଏ ଜିନିଷଟା ଉଦ୍ଦିଷ୍ଟ। କାହିଁକି ନା ଏଇ ଯୋଉ ଯୁବପିଢ଼ି ମାନେ ଆଜିକାଲି ମଡର୍ଣ୍ଣ ସୋସାଇଟିକୁ ଆପଣେଇ ନେଇଛନ୍ତି, ତ ତା ଭିତରେ କିଛି ପୁରୁଣା ସଭ୍ୟତାକୁ ଭୁଲି ଯାଉଛନ୍ତି। ତ ସେଇଟାକୁ ମୁଁ କହିବାକୁ ଚାହୁଁଛି ଏତିକି ଯେ, ମୋର କହିବାର ମାନେ ଏତିକି, ଯୋଉଟା ଆଜି ଗାଁର ସଫା ହେଲା, ଗାଁର ଗୋଟେ କୂଅ। ଆମେ ଦେଖୁଛୁ ତ, କେବଳ କୂଅ ନୁହେଁ, ଆମର ବଡ଼ ବଡ଼ ପୋଖରୀ ଏବଂ କେବଳ କାକୁଡ଼ିଆ ଗାଁ କହିଲେ ନୁହେଁ, ଆପଣ ଯୋଉଠି ଦେଖିଲେ ସେଇ ନଦୀ ପାଖର ହଉ ବା ସେଇ ମହୁଲପାଳ ହଉ କି ପାଖ ସାରୁବାଡ଼ି ଗାଁ ହଉ କି ସେଇ ବିଜାଡ଼ି ହଉ କି ଆଲୁଅ ଝଣରେ ବି ମଧ୍ୟ ସେଇ ପ୍ରକାରର ମୁଁ ଦେଖିବାକୁ ପାଇଥିଲି। ସେ ତ ବହୁତ ଆମ ଗାଁରୁ ଦୂରରେ ଥିଲେ ବି ତ ଯୋଉଠି ଦେଖିଲେ ମାନେ ସେଇଭଳି କେମିତି ଗୋଟେ ମନୋବୃତ୍ତି ହେଲା ମାନେ କରିବା ପାଇଁ ସବୁ କାମ? ଆକ୍ଚୁଆଲି ଆମେ ଯୋଉ ଜାଗାକୁ ବୁଲିବା ପାଇଁ ଯାଆନ୍ତି, ସେ ଜାଗାରେ ବୁଲିବା ଭିତରେ ଆମକୁ ଜଣା ପଡେ ଯେ ଜାଗାଟା ବହୁତ ମାନେ ଅସନା ଦେଖାଯାଉଛି, ଖରାପ ଦେଖାଯାଉଛି। ତେଣୁ ଆମେ ଭାବୁ ଯେ ଏଟାକୁ କେମିତି ଟିକେ ସଫା କରିଦେଲେ କିଛି ଲୋକ ଉପକୃତ ହେବେ। ଆଉ ଆମର ଗୋଟେ ଗଛ, ଗୋଟେ ପିଜୁଳି ଗଛ ଏବେ ଯୋଉ ପବନରେ ଉପୁଡି ଯାଇଥିଲା, ତ ତାକୁ ବି ମାନେ ନୂଆ ଜୀବନ୍ୟାସ ଦେଇଛନ୍ତି ଏବଂ ପିଲାଙ୍କୁ ଡାକି, ଏକୁଟିଆ ତ ସେଇ କାମ ସମ୍ଭବ ନୁହେଁ, ପାଞ୍ଚ ସାତ ମାନେ ପିଲାଙ୍କୁ ଡାକିକି ବି ଗଛଟିକୁ ନୂଆ ଜୀବନ ବି ଦେଇ ଦେଇଛନ୍ତି। ଆଚ୍ଛା, ସେ ଆକ୍ଚୁଆଲି କ'ଣ ହେଇଛି, ମୁଁ ସେଇ ରାସ୍ତାରେ ଯିବା ରାସ୍ତାରେ ଦେଖିଲି ଯେ ଗଛଟା ଶୋଇ ପଡିଛି। ଶୋଇ ପଡିଛି, ପବନରେ ଗଛଟା ଶୋଇ ପଡିଛି। ତ ମତେ ଭଲ ଲାଗିଲା ଯେ ଗଛଟା ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଗଛଟା ଶୋଇ ପଡିଛି, ଯୋଉଟା କି ଆଉ ସିଏ ଉଠି ପାରିବନି। ତ ଆମେ ତାକୁ ବହୁତ ଚେଷ୍ଟା କଲା ପରେ ସେ ଦୁଇଥର ତିନି ଥର ଟ୍ରାଏ କଲା ପରେ ସେ ତଥାପି ଶୋଇ ପଡ଼ିଲା। ତା ପାଖରେ ମାଟି ଆଉ ପଥର ଦେଲା ପରେ, ସେ ଗଛକୁ ବାନ୍ଧିକି ଅପୋଜିଟ୍ ସାଇଡରେ ଆମେ ରଖିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଗଛଟା ଷ୍ଟ୍ରଙ୍ଗ ହେଇ ରହିଲା। ଆଉ ସେ ଜାଗାଟାକୁ ଇଏ ଗଛ ରହିଗଲା ପରେ ତା ପାଖ ଆଖ ବହୁତ ଅସନା ଘାସ ହେଇଯାଉଥିଲା ଆଉ ବହୁତ କଣ୍ଟା ଜାତୀୟ ଗଛ, ଯୋଉଟାକି ଆମେ କୁହନ୍ତି ଥର୍ନି ପ୍ଲାଣ୍ଟସ। ତ ଥର୍ନ ପ୍ଲାଣ୍ଟସ ଗୁଡାକ ବହୁତ ଗୁଡେ ଥିଲା ସେ ଏରିଆରେ। ତ ଆମେ ସେଗୁଡା କଣ କଲୁ, ଫାଉଡା ଆଣିକି ସେଟା କ୍ଲିନ୍ କଲୁ, କାହିଁକି ନା ସେଟା ଗାଁର ଗୋଟେ କୂଅର ଚତୁଃପାର୍ଶ୍ୱ ଥିଲା। ଆଉ ତାପରେ ଆମର ଅଙ୍ଗନାବାଡି ପାଖ ବି ଯୋଉ ଗଲାବେଳେ ସେ ପୋଖରୀ କି ସେ ଅଙ୍ଗନାବାଡି ବି ଟୋଟାଲ ପରିଷ୍କାର କରିଦେଇଥିଲା। ରାସ୍ତା ସେଇ ଜାଗାରେ ମାନେ ବହୁତ ଅପରିଷ୍କାର ଥିଲେ ବି ହଁ, ଆପଣ ଯୋଉଟା ବହୁତ ସୁନ୍ଦର ଭାବରେ ସେ ଜାଗାଟାକୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ସିଏ ବି ଏକ ପ୍ରକାର ମାନେ ବହୁତ ମାନେ ଗୋଟେ ଖୁସି ଖବର ଯେ କି ଏଇ ଯୁବପିଢି ମାନେ ଏସବୁ ଆଗକୁ ନେଇଯାଉଛନ୍ତି ଏଇ କାମ ଉପରେ ଏବଂ ନୂଆ କୂଅଟି ନୂଆ ଜୀବ ମାନେ ଯେମିତି ପାଇଗଲା ଗଛ ପରିଷ୍କାର ଏବଂ କୂଅ ଭିତରେ ପଶିକି ବି ମଧ୍ୟ ଯାହା ଡାଳ ପତ୍ର ପଡିଥିଲା ସବୁ ବି ସଫା କରିଦଉଛନ୍ତି ଖାଲି। ସେଟା ବି ମାନେ କେମିତି ଡର ଲାଗୁନି, ଏତେ ବଡ 12 ଫୁଟିଆ କୂଅ ଭିତରେ ପଶିବା? ଡର କଣ ଆଉ? ସେ ଜିନିଷ ଯଦି ସଫା କରିବା ପାଇଁ ହାତଟା ପାଉଛି ଯେତିକି ବାଟ, ଆମେ ତ ଆଣିପାରିବା। ଆଉ ଯଦି ତା ଭିତରେ କିଛି ମାନେ ଅତି ଗଭୀରକୁ ଅଛି, ତାହେଲେ ଆମେ ଅଣ୍ଟାରେ ଦଉଡ଼ି ବାନ୍ଧିକି ତ ଯାଇ ଆଣିପାରିବା। ଆପଣ ଗୋଟେ କୋଶ୍ଚିନ୍ କରିଥିଲେ ଅଙ୍ଗନାବାଡି ରାସ୍ତାଟା। ଅଙ୍ଗନାବାଡିକି ଯୋଉ ଛୋଟ ଛୋଟ ଛୁଆ ଯାଉଛନ୍ତି, ସେ ଜାଗାର ରାସ୍ତାଟା ଯୋଉ ଭଳିଆ ପରିତ୍ୟକ୍ତ ଅବସ୍ଥାରେ ପଡିଥିଲା, ମୁଁ ଦେଖିବାକୁ ଚାହିଁଲି ଯେ ଦେଖିଲି ଯେ ଯେତିକି ଗୋଡି, ମାଟି, ବାଲି, ପଥର, କଣ୍ଟା ଜାତୀୟ ସବୁ ଗଛ ଥିଲା, ଛୋଟ ଛୋଟ ଛୁଆର ସେଇ ଅଙ୍ଗନାବାଡି ରାସ୍ତା ଦେଇ ଯାଉଛନ୍ତି। ତ ମୋ ମନରେ ଗୋଟେ ଏମିତି ଆସିଲା, ଖେୟାଲ ଆସିଲା କି ଗୋଟେ କଟୁରୀ ଗୋଟେ ନେଇକି ମୁଁ ସେ ଡାଳ ଗୁଡା ସବୁ ହାଣିଲି। ହାଣିକି ତାକୁ ସେ ପୁରା ଗାଡ଼ିଆକୁ ଫୋପାଡ଼ିଲି। ସେ ଏରିଆରେ ଯେତିକି ଛୋଟ ଛୋଟ ଘାସ ଥିଲା, ଏଟା କଂକ୍ରିଟ ରୋଡଟା, ତାପରେ ବହୁତ କଣ୍ଟା ଜାତୀୟ ଗଛ ଉଠି ଯାଇଥିଲା, ତାକୁ ଆଣିକି ଫୋପାଡ଼ି ଦେଲି। ସେଇ ଜିନିଷଟା କମ୍ପ୍ଲିଟ ହେଇଯାଇଥିଲା। ତ ଏତିକି ଆମର। ଆମର ବର୍ତ୍ତମାନ ତ ଏଇ ଯୁବପିଢି ମାନଙ୍କୁ ମାନେ କ'ଣ ସନ୍ଦେଶ ଦେବେ, ମାନେ ଏଇସବୁ କାମ ମାନେ କେମିତି କରିବେ? ଯେଉଁ ମାନେ ଯେମିତି ଅଳିଆ ଆବର୍ଜନା କିଏ ବାଟ ମାନେ ଅପରିଷ୍କାର କରୁଛନ୍ତି କି ପୋଖରୀରେ ପକଉଛନ୍ତି ଏବଂ ଗାଁ ଡ୍ରେନ୍ ଯେଉଁମାନେ ଡବା ଅସନା ଏବଂ ଘରର ଯେକୌଣସି ଅପରିଷ୍କାର ଜିନିଷ ଆଣି ପକେଇ ଡ୍ରେନ୍ରେ ପକଉଛନ୍ତି, ଡ୍ରେନ୍ରେ ପକେଇବା ଫଳରେ ସିଧା ପୋଖରୀରେ ଯାଇ ପହଞ୍ଚି ଯାଉଛି। ତ ସେଇ ଜିନିଷ କେମିତି ରୋକିବା ପାଇଁ କ'ଣ ମାନେ କିଛି ସନ୍ଦେଶ ଦେବେ ଲୋକମାନଙ୍କୁ? ଏଇଟା ଟିକେ ଆମର ହଉଛି ଦର୍ଶକମାନଙ୍କୁ ଏଇ ଯୋଉ ସନ୍ଦେଶଟା କହିଲେ ଲୋକମାନଙ୍କୁ ଦେବା ପାଇଁ, ଏଇଟା ନିଜେ ସଚେତନ ନିଜେ ନିହାତି ସଚେତନ ଦରକାର। ନିଜେ ନିହାତି ସଚେତନ ରହିବା ଦରକାର ଏଇ ଜିନିଷ, କାହିଁକି ନା ଜଳ ହିଁ ଜୀବନ। ଆମେ ଜାଣିଛନ୍ତି ଜଳ ହଉଛି ସମସ୍ତଙ୍କ ପାଇଁ ମୂଲ୍ୟବାନ। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଆମେ ଜାଣିଛନ୍ତି ଯୋଉଦିନ ଜଳ କମ ମାନେ ଅଳ୍ପ ପରିମାଣ, ସ୍ୱଳ୍ପ ପରିମାଣର ବର୍ଷା ହଉଛି, ସେତେବେଳେ ଆମେ ହାହାକାରକୁ ପଳେଇ ଆସୁ। ତେଣୁକରି ଆମେ ଯଦି ଜଳକୁ ପ୍ରଥମରୁ ସଞ୍ଚୟ କରି ରଖିବା, ଆମେ ଯଦି ସେଥିରେ ଅଳିଆ ଆବର୍ଜନା ପକେଇବା, ତାହେଲେ ଜଳ ପ୍ରଦୂଷଣ ହେଲା। ସେ ଜାଗାରେ ଜଳ ପ୍ରଦୂଷଣ ହେଲେ ଯୋଉ ଛୋଟ ଜଳଚର ଜୀବମାନେ, ସେମାନେ ମୃତ୍ୟୁବରଣ ଶୁଖିଲାଟାରେ କରିବେ। ତ ତା ପୂର୍ବରୁ ଆମେ କାହିଁ ସଚେତନ ନ ହବା ଯେ ଯୋଉଟା କି କି ଜଳକୁ ବଞ୍ଚେଇ ରଖିବା ଭଲ ଭାବରେ। ତାମାନେ ଆମର ଏଠି କଥା ଉଠିଲା ଯେ ନିଜେ ହିଁ ସଚେତନ ହେବା ଦରକାର। ଏଠି ଯୁବ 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 ସଂଗଠନ ବା ଯୁବ ଗୋଷ୍ଠୀଙ୍କୁ ଟୋଟାଲି ନିବେଦନ ଯେ ସେଇମାନେ ହିଁ ସଚେତନ ହୁଅନ୍ତୁ। ସେଇମାନେ ସଚେତନ ହେଲେ ଆଜି ସାରା ସାରା ଭାରତ କଣ, ସାରା ବିଶ୍ୱ ହିଁ ପରିବର୍ତ୍ତନ ହେଇଯିବ। ଯାହା ହଉ, ଆଜି ଆମ ପାଖରେ ପହଞ୍ଚି ଆମର ଅଭିମନ୍ୟୁ ବିଶ୍ୱାଳ, ଯିଏକି ଗୋଟେ କିଛି ଭଲ କାମ ସେ କରିଛନ୍ତି ଏବଂ ଦେଖେଇଛନ୍ତି। ଯାହା ହଉ, ଆପଣମାନଙ୍କୁ ବି ସେ ସନ୍ଦେଶ ଦେଇଛନ୍ତି କିଛି ଭଲ କାମ କରିବା ପାଇଁ। ଏଇଭଳିଆ ପରିଷ୍କାର ରଖିଲେ କୌଣସି ସାଧାରଣତଃ ରୋଗ ପିଢ଼ିରୁ ବଞ୍ଚିତ ହୋଇପାରିବେ ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଯାହା ଆମର ବନ୍ଧୁ କହିଲେ, ଆପଣମାନେ ନିଶ୍ଚିନ୍ତ ରଖିବେ। ଯାହା ହଉ, ଆମ ପାଖରେ ଆଜି ପହଞ୍ଚି ଆମ ବହୁତ ଖୁସିର କଥା। ଯାହା ହଉ, ଏତିକିରେ ଆମେ ଆଜି ରହୁଛୁ। ନମସ୍କାର। ନମସ୍କାର। ଆଜି ଆମ ପାଖରେ ଥିଲେ ଯେ କି ଜଣେ ପରିବେଶ କିଭଳି ପରିଷ୍କାର ରହିବ ଏବଂ ସେଇ ଯୁବଗୋଷ୍ଠୀକୁ ଯେଉଁ ସନ୍ଦେଶ ଦେଇଛନ୍ତି ଏବଂ ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧନା କରି ଅଭିମନ୍ୟୁ ମିଶ୍ରଙ୍କୁ। ଧନ୍ୟବାଦ, ଆଜି ଆମ ପାଖରେ ପହଞ୍ଚି ଆମ ସାଙ୍ଗରେ ସହଯୋଗ କରି ଏବଂ ସମସ୍ତଙ୍କୁ ଭଲ ବାର୍ତ୍ତା ଦେଇଥିବାରୁ, ଆମ ଷ୍ଟୁଡ଼ିଓରେ ପହଞ୍ଚିଥିବାରୁ, ସେଥିପାଇଁ ନମସ୍କାର।